So hello traders, welcome back to the channel Trading Yan। तो आज ହଉଛି ମୋ ଟ୍ରେଡିଂ ସିରିଜର ଡେ 3 ଯୋଉଟା କି ଆଜି ମୁଁ ଆପଣଙ୍କୁ ଦେଖେଇବି। ଆପଣ ଦେଖିପାରୁଥିବେ ଦୁଇଟା ଟ୍ରେଡ୍ କରିଛି। ମୁଁ କ'ଣ କହିଥିଲି ମୋ ସିରିଜରେ ନା ଦୁଇଟା ଟ୍ରେଡ୍ କରିବା, only 2 trade in a day। ବୁଝିପାରିଲେନି? ମୁଁ ଡିସିପ୍ଲିନ ସହିତ ଆକୁ ଫଲୋ କରନ୍ତୁ, ଠିକ ଅଛି। 1 month ଫଲୋ କରନ୍ତୁ ସେଇ ରୁଟିନକୁ। ମୁଁ କ'ଣ କଲି ନା ଦେଖନ୍ତୁ, ଫାର୍ଷ୍ଟ ଟ୍ରେଡର 1430 ଟଙ୍କା, ସେକେଣ୍ଡ ଟ୍ରେଡ ଆମର ଯୋଉ ଟ୍ରେଡ ଦେଇଛି ସେଥିରେ କ'ଣ ନା 800 ସମଥିଙ୍ଗ, ଓଭରଅଲ୍ 2300 ସମଥିଙ୍ଗ ମୋର ଆଜି ପ୍ରଫିଟ୍ ହେଇଛି। ତ ଇଏ ଯୋଉ ଷ୍ଟ୍ରାଟାଜି ମୁଁ ୟୁଜ୍ କରୁଛି ଇଏ ହଉଛି କ'ଣ ନା ବ୍ରେକଆଉଟ୍ ଆଉ ମୁଁ ଇଏମଏ। ମୁଁ ଆକୁ ପରେ କେବେ ବୁଝେଇବି ଭଲ ଭାବରେ କେମିତି ନେଉଛି, ଯେହେତୁ ମୁଁ ଫୋନରେ ଟ୍ରେଡ୍ କରୁଛି, ଠିକ ଅଛି। ମୁଁ ଘରକୁ ଆସିଛି ଏବେ, ତ ସେଥିପାଇଁ ମୁଁ ଫୋନରେ ଟ୍ରେଡ୍ କରୁଛି। ସେଥିପାଇଁ ଆପଣଙ୍କୁ ମୁଁ ଭଲ ଭାବରେ ବୁଝେଇ ପାରୁନି କୋଉଠି ଟ୍ରେଡ୍ ନେଲି କ'ଣ ନେଲି। ଯେତେବେଳେ ମୁଁ ଲାପଟପ୍ରେ ମୁଁ ଟ୍ରେଡ୍ କରିବି ସେତେବେଳେ ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇଦେବି, ବୁଝିପାରିଲେ? ତ ରୁଲ୍ ରେଗୁଲେସନ୍ ଫଲୋ ସବୁବେଳେ କରନ୍ତୁ। ଦେଖନ୍ତୁ, ମୁଁ ଏବେ ସେୟାର ହୋଲ୍ଡର ମାରି ଦେଖନ୍ତୁ ମୋର ଦୁଇଟା ଟ୍ରେଡ୍ ନେଇଛି। ତ ଦେଖନ୍ତୁ, ଆପଣ ସବୁବେଳେ ବେଶୀ ବଡ଼ ଆଶା କରନ୍ତୁ ନାହିଁ। ଆପଣ ଯୋଉ କ୍ୟାପିଟାଲ ଅଛି ସେ କ୍ୟାପିଟାଲର 5 to 6% ହିଁ ପ୍ରଫିଟ୍ କରନ୍ତୁ, ଠିକ ଅଛି। ଆଉ ମୁଁ ସବୁବେଳେ କ'ଣ କରେ, ଯୋଉ ବି ଟ୍ରେଡ୍ ନେଉଛି, ମୁଁ କ'ଣ କହିଲି ମୁଁ ଦୁଇଟା ଟ୍ରେଡ୍ ନେବି। ମୋ ରିସ୍କ ରେସିଓ କେମିତିକା ନା ପାର୍ ଟ୍ରେଡ୍ର ମୁଁ 500 ଟଙ୍କା ପର୍ଯ୍ୟନ୍ତ ମୁଁ ରିସ୍କ ନେବି। ଷ୍ଟପ୍ ଲସ୍ ମୋର 500 ଟଙ୍କା, ଠିକ ଅଛି। ଟାର୍ଗେଟ କେତେ ନା 1500 ରୁ 2000 ଟଙ୍କା। ମୁଁ ଦେଖନ୍ତୁ ଫାର୍ଷ୍ଟରେ ମୁଁ କ'ଣ କରିଥିଲି, ଫାର୍ଷ୍ଟ ଟ୍ରେଡ୍ରେ ମୋର 1500 ସମଥିଙ୍ଗ ହେଇଯାଇଥିଲା। ମୁଁ କଟ୍ କରିଦେଇଥିଲି, କିନ୍ତୁ କ'ଣ ହେଲା ନା 1400 ସମଥିଙ୍ଗ ମୋର ବୁକ୍ ହେଇପାରିଲା। କିନ୍ତୁ ସେକେଣ୍ଡ ଟ୍ରେଡ୍ କ'ଣ ହେଲା, ଭଲ ଟ୍ରେଡ୍ ଇଏ କରିଥିଲି, କିନ୍ତୁ ଟିକେ ଅସୁବିଧା ଯୋଗୁଁ ଦେଖନ୍ତୁ, ଆପଣ ଯଦି କ'ଣ କରିବେ, ଯୋଉ ଟ୍ରେଡ୍ ନେଉଛନ୍ତି ନା ଫାର୍ଷ୍ଟ ଟ୍ରେଡ୍ର ଭଲ ରିସ୍କ ନିଅନ୍ତୁ। କିନ୍ତୁ ମୁଁ କ'ଣ କହିଲି, ଫାର୍ଷ୍ଟ ଟ୍ରେଡ୍ରେ ମୁଁ ଯୋଉ 10 to 15 ଯାହା ପଏଣ୍ଟ ମିଳୁଛି ସେଇଟାକୁ ଆମେ କ୍ୟାପଚର କରନ୍ତୁ। ସେକେଣ୍ଡ ଟ୍ରେଡ୍କୁ ରିସ୍କ ଟିକେ କମେଇ ଦିଅନ୍ତୁ, କ୍ୱାଣ୍ଟିଟି ବି କମେଇ ଦିଅନ୍ତୁ। ବୁଝିପାରିଲେନି? ସେକେଣ୍ଡ ଟ୍ରେଡ୍ରେ ରିସ୍କ ଯୋଉ ଆପଣ ଟାର୍ଗେଟ କେତେ ରଖନ୍ତୁ ନା 1000 ଟଙ୍କା ପାଖରେ ଟାର୍ଗେଟ ରଖନ୍ତୁ, ଲସ୍ ଆପଣ 300 ରୁ 400 ଟଙ୍କା ରଖନ୍ତୁ। ତ ଆପଣ ଯଦି ଏଇଭଳିଆ ଭାବରେ ଫଲୋ କରିବେ ନା, ମୁଁ କ'ଣ କହିଲି, ମାଇଣ୍ଡସେଟ୍ ରିସ୍କ ରେସିଓ ଏଇଟା ହିଁ ଆପଣ ମ୍ୟାଟର କରେ। ଆପଣଙ୍କୁ ଯେତେ ଭଲ ଷ୍ଟ୍ରାଟେଜି ଆମେ ଯଦି ସେୟାର ବି କରିଦେବା, ଆପଣ ଟ୍ରେଡ୍ ଆପଣ କରନ୍ତୁ, ଲସ୍ ହିଁ କରିବେ। ସବୁବେଳେ କ'ଣ କରନ୍ତୁ ନା, ସବୁବେଳେ ରିସ୍କ ରେସିଓକୁ ଫଲୋ କରନ୍ତୁ, ଡିସିପ୍ଲିନ ଫଲୋ କରନ୍ତୁ, ତେବେ ଯାଇକି ଆପଣ ପ୍ରଫିଟବୁଲ ହେଇପାରିବେ, ଠିକ ଅଛି। ତ ଦେଖନ୍ତୁ, ମୁଁ ଆଜି ହଉଛି ଡେ 3, ଯୋଉଥିରେ କି ମୋର 2300 ସମଥିଙ୍ଗ ପ୍ରଫିଟ୍ ହେଇଛି। ଡେ 1 ର ପ୍ରଫିଟ୍ ହେଇଥିଲା, କିନ୍ତୁ ଡେ 2 ଯୋଉଟା ଗତକାଲି ଥିଲା ମୋର ସେଥିରେ ଲସ୍ ହେଇଥିଲା 600 ସମଥିଙ୍ଗ ଲସ୍ ହେଇଥିଲା। କାହିଁକିନା ମୁଁ ଟ୍ରାଭେଲ କରୁଥିଲି, ଅଚାନକ ମୁଁ ଯେତେବେଳେ ଚାର୍ଟ ଖୋଲିଲି ଦେଖିଲି ଗୋଟେ ଭଲ ଟ୍ରେଡ୍ ମିଳୁଛି, କିନ୍ତୁ ଏ ଟ୍ରେଡ୍ ମୋର ଅପୋଜିଟ୍ର ଯାଇଥିଲା, ଯଦ୍ୱାରା ମୋର ସେଥିରେ ଲସ୍ ହେଇଥିଲା। ତାପରେ ମୁଁ ଟ୍ରେଡିଂ ଆଭଏଡ୍ କରିଦେଇଥିଲି, କିନ୍ତୁ ସେଥିରେ ମଧ୍ୟ କ'ଣ କରିଥିଲି ନା ଦୁଇଟା ଟ୍ରେଡ୍ ହିଁ ନେଇଥିଲି। ବୁଝିପାରିଲେନି? ତ ଏଇଭଳି ଭାବରେ ମୁଁ ଆପଣଙ୍କୁ ବୁଝେଇବି, ନେକ୍ସଟ ଆପଣଙ୍କୁ ଲାପଟପ୍ ଧରିକି ଭଲ ଭାବରେ ବୁଝେଇବି, ପୁରା ଲାଇଭ୍ ଟ୍ରେଡିଂ ମୁଁ ଦେଖେଇବି କେମିତି କ'ଣ କରୁଛି। ତ ଇଏ ସର୍ଟ, ମୁଁ ଖାଲି ସର୍ଟ ପାଇଁ ଆପଣଙ୍କୁ ଇଏ କରିଦେଉଛି, ଠିକ ଅଛି। ତ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ମୁଁ ଆପଣଙ୍କୁ ଭଲ ଭାବରେ ଟ୍ରେଡିଂ A to Z ଶିଖେଇବି। ଯୋଉଥିରେ ମୁଁ ଶିଖେଇବି କୋଉଥିରେ ନା ଲାଇଭ୍ ଯେତେବେଳେ ଟ୍ରେଡିଂ କରିବି। ବୁଝିପାରିଲେ? ଜଷ୍ଟ ମୁଁ ଏଇଟା ଆପଣଙ୍କୁ ଶୋ କରୁଛି କେମିତି କ'ଣ ଇଏ କଲି ବୋଲି, କିନ୍ତୁ ଯେତେବେଳେ ମୁଁ ଲାପଟପ୍ରେ ଟ୍ରେଡ୍ କରିବି, ଚାର୍ଟ ଭଲ ଭାବରେ ଆନାଲାଇଜ୍ କରିବି, କୋଉ ବେସିସ୍ରେ ମୁଁ ଟ୍ରେଡ୍ ନେଉଛି, ତାକୁ ଆପଣ ଭଲ ଭାବରେ ବୁଝିଲେ ସେଥିରେ ଆପଣ ଭଲ ଭାବରେ ବୁଝିପାରିବେ। ତ ଯଦି ଆପଣ ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ, ଏବଂ ଯୋଉ ମୁଁ କହିଲି ଆପଣଙ୍କୁ ଭଲ ଭାବରେ ମୁଁ ଆପଣଙ୍କୁ A to Z ବୁଝେଇବି, ମୁଁ କେମିତି ଟ୍ରେଡ୍ କରୁଛି, କ'ଣ କରୁଛି। ତ ସେଥିପାଇଁ ମୋତେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ, ଠିକ ଅଛି। ରହୁଛି, ଜୟ ଜଗନ୍ନାଥ।